ବର୍ତ୍ତମାନ ସମଗ୍ର ଭାରତବର୍ଷରେ ସାମ୍ପ୍ରତିକ ପରିସ୍ଥିତିରେ ମହିଳା ଯୁବତୀ ଓ ଅସହାୟ ମହିଳାଙ୍କ ଉପରେ ଯେପରି ଦିନକୁ ଦିନ ଅତ୍ୟାଚାର ବୃଦ୍ଧି ପାଇବାରେ ଲାଗିଛି ଓ ଏଥିରୁ ନିସ୍ତାର ପାଇବା ପାଇଁ ମହିଳାମାନେ ଆତ୍ମହତ୍ୟା କରି କଠୋର ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଏଭଳି ସମୟରେ ମହିଳା ଯୁବତୀ ଅସହାୟ ମହିଳାମାନଙ୍କୁ ଏଥିରୁ ବର୍ତ୍ତିବା ପାଇଁ ଗଣ୍ଡୱାନ ସମ୍ପ୍ରଦାୟର ଲୋକମାନେ ନିଜର ବିଲୁପ୍ତ ହୋଇଯାଉଥିବା ପାରମ୍ପରିକ ଯୁଦ୍ଧ ନୃତ୍ୟ କଳାକୁ ପୁନର୍ଜୀବିତ କରି ମହିଳାମାନଙ୍କୁ ଏହି ଯୁଦ୍ଧ କଳା ଶିଖାଉଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଖିରୋଇ ଟାଙ୍ଗିର୍ଠାରେ ଗଣ୍ଡୱାନ ସମ୍ପ୍ରଦାୟର ପାରମ୍ପରିକ ଯୁଦ୍ଧ ନୃତ୍ୟ କଳା କୌଶଳ କର୍ମଶାଳା ଉଦ୍ଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅଖିଳ ଭାରତୀୟ ଗଣ୍ଡୱାନ ଗୋଣ୍ଡ ସମାଜର ପୂର୍ବତନ ସଭାପତି ପୂର୍ବତନ ସାଂସଦ ଅନନ୍ତ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ 37 ପଲ୍ଲୀର ବହୁ ମହିଳା ଯୁବକ ଯୁବତୀଙ୍କୁ କଳା କୌଶଳ ଶିକ୍ଷା ଦେବା ସହିତ ବିଶେଷ କରି ମହିଳା ଓ ଯୁବତୀ ନିଜକୁ କିପରି ସୁରକ୍ଷା ଦେଇପାରିବେ ସେ ନେଇ ମତ ଦେଇଥିଲେ। ଏଥିରେ ଯୋଗ ଦେଇଥିବା ମହିଳା ଯୁବତୀମାନେ ଖଣ୍ଡା ଚାଳନା, ପାରମ୍ପରିକ ଅସ୍ତ୍ରଶସ୍ତ୍ର ବ୍ୟବହାର, ଖଣ୍ଡା ନୃତ୍ୟ ଆଦି କଳା କୌଶଳ ଶିକ୍ଷା କରିବା ସହିତ ନିଜକୁ କିପରି ଦୁର୍ବୃତ୍ତମାନଙ୍କଠାରୁ ବଞ୍ଚିବା ସହ ସାହସ ଜୁଟାଇ ମୁକାବିଲା କରିପାରିବେ ସେ ଆତ୍ମରକ୍ଷା କୌଶଳ ଶିକ୍ଷା କରି ବେଶ୍ ଖୁସି ହୋଇଥିବା କହିଛନ୍ତି। ତାଙ୍କର ଡ୍ୟାନ୍ସ କରୁଥିଲେ, ଆମକୁ ଡାକିଥିଲେ, ଆମେ ଆସିଥିଲୁ। ଆମେ ଆସିକି ତାଙ୍କ ସହିତ ଯୋଗ ଦେଇକି ବହୁତ ଖୁସି ଲାଗିଲା। ଆମେ ଏଇ ଯେଉଁ ସ୍ଲୋ ଡ୍ୟାନ୍ସଟାକୁ ଆମେ ହେଲାଣି ବର୍ଷେ 2 ବର୍ଷ ଆମେ ଶିଖିଲୁଣି, ଆଉ ଆମେ ସମସ୍ତଙ୍କୁ ବି ଆମେ କହୁଛୁ ଯେ ସମସ୍ତେ ଶିଖ, ନିଜ ସୁରକ୍ଷା ନିଜେ କରିପାରିବ। କିଛି ନହେଲେ ବି ଆପଣ ଯେଉଁ ବାହାରକୁ ଯାଉଛନ୍ତି, ଏକୁଟିଆ ବୁଲୁଛନ୍ତି, ବାହାରକୁ ଯାଉଛନ୍ତି, କିଛି ଜବ୍ କରୁଛନ୍ତି, ଏକୁଟିଆ ବାହାରକୁ ଆସୁଛନ୍ତି, ଘରକୁ ଫେରୁଛନ୍ତି, ତମେ ନିଜ ସୁରକ୍ଷା ନିଜେ କରିପାରିବ, ଏଇ ଜିନିଷଟା ତମେ ଶିଖନ୍ତୁ। ଆମେମାନେ ବହୁତ ଖୁସି ହେଉଛୁ ଏଇ ଜିନିଷଟା ଶିଖିକି। ବର୍ତ୍ତମାନ ସମୟରେ ଯେଉଁଭଳିଆ ସମାଜ ଚାଲିଛି, ଝିଅମାନଙ୍କ ଉପରେ ବିଭିନ୍ନ ପ୍ରକାର ଆଟାକ୍ ହେଉଛି ସବୁ ସମୟରେ, ଯେହେତୁ ଗଣ୍ଡ ଏକ ପାରମ୍ପରିକ ଜାତି, ଏହାର ବହୁ ଯୁଗରୁ ଏ ଯୁଦ୍ଧ ଲଢୁଆ ଜାତି ଗୋଟେ। ଆଉ ଭାରତବର୍ଷରେ ଦେଖିବେ 52 ଗଡ଼ ଅଛି, ବିଭିନ୍ନ ରାଜା ବି ଶାସନ କରୁଥିଲେ। ଯେଉଁ କଳାଟା ରହିଥିଲା ଏ ଜାତିର ବହୁ ଯୁଗରୁ, ତା'ର ମୂଳ ଲକ୍ଷ୍ୟ ହେଉଛି ଏଇ କଳାକୁ ପୁନରୁଦ୍ଧାର କରାଯିବ। ଯେଉଁ ଝିଅମାନେ ସବୁ ସେଲ୍ଫ ଡିଫେନ୍ସ ତାଙ୍କୁ ବି ଶିଖାଯିବ, ଏହା କୌଣସି ଜାତିଗତ ନୁହଁ, ଯେକୌଣସି ଜାତିର ଯେକୌଣସି ଭାଇ ଭଉଣୀ ଆମେ ସମସ୍ତଙ୍କୁ ଏ କଳାକୁ ଶିଖାଇବୁ ଏବଂ ଏ ନାରୀ ସମାଜକୁ ସମୃଦ୍ଧ କରିବା ଏହାର ମୂଳ ଲକ୍ଷ୍ୟ। ଗଣ୍ଡୱାନ ସମ୍ପ୍ରଦାୟ ଏହି ନୃତ୍ୟ ଯୁଦ୍ଧ କଳା କୌଶଳ ପୂର୍ବପୁରୁଷଙ୍କ ଦ୍ୱାରା ପ୍ରାପ୍ତ କୌଶଳ, ଏହି କୌଶଳକୁ ସମସ୍ତେ ସମ୍ପ୍ରଦାୟର ଲୋକମାନେ ଶିଖିବାକୁ ଆହ୍ୱାନ ଦେଇଛନ୍ତି। ଜିଲ୍ଲା ଗଣ୍ଡୱାନ ସମାଜର ଜିଲ୍ଲା ସଭାପତି ଜନାର୍ଦ୍ଦନ ନାୟକ ଏହି କୌଶଳକୁ ସମସ୍ତ ସମ୍ପ୍ରଦାୟର ଲୋକମାନେ ଶିଖିବାକୁ ଆହ୍ୱାନ ଦେଇଛନ୍ତି। ଆଜି ଆମେ କମ୍ ସମୟ ଭିତରେ ଯେଉଁଭଳିଆ ଉତ୍ସାହ ଦେଖିଲୁ, ଆମର ସମାଜର ଯେଉଁ 37 ପଲ୍ଲୀ ଅଛି, ଆଜି 37 ପଲ୍ଲୀର ପ୍ରମୁଖ ଲୋକମାନେ ଆସିଛନ୍ତି, ଆଉ ବିଭିନ୍ନ ପଲ୍ଲୀର ସବୁ ଭାଇ ଭଉଣୀମାନେ ଆସିଛନ୍ତି, ଯେଉଁମାନେ ଖଣ୍ଡା ଯୁଦ୍ଧ ରେ ଅଂଶଗ୍ରହଣ କରିଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଏ କଳା ଆମ ବାପା କରୁଥିଲେ, ମୋ ଗୋସବାପ କରୁଥିଲେ, ପରମ୍ପରା କରୁଥିଲେ ସେମାନେ। ଏ ଜାତିର ଆମର ଏ କଳାଟା ପୂର୍ବପୁରୁଷରୁ ରହିଥିଲା, ବାପାମାନଙ୍କ ଠାରୁ ଆମେ ତାକୁ ଶିଖିଲୁ, ଶିଖିବା ଫଳରେ ଏ କଳା ଧୀରେ ଧୀରେ ଲୋପ ପାଇଯାଉଛି। କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମ୍ୟାବ ଟିଭି।